ଅନବସରରେ ଗୁପ୍ତ ସେବାରେ ମହାପ୍ରଭୁ। ଅଣସର ଘରେ ଦଇତାପତି ଶ୍ରୀଜୀଙ୍କ ହେଉଛି ଉପଚାର। ଓଦାବସ୍ତ୍ର ଫିଟାନୀତି ସରିଥିବା ବେଳେ ଲାଗି ହୋଇଛି ଶୁକ୍ଳ ବସ୍ତ୍ର ଓ ଶୁକ୍ଳ ପୁଷ୍ପ। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଦଇତାପତି। ଶ୍ରୀମନ୍ଦିରରେ ନା ବାଜୁଛି ଘଣ୍ଟ ଘଣ୍ଟା ନା ଅଛି କୋଳାହଳ। ମହାପ୍ରଭୁଙ୍କ ଅନବସର ଚାଲିଥିବାରୁ କେବଳ ଶୁଭ୍ର ପୁଷ୍ପ ଓ ପଥି ଆକାରରେ ଫଳମୂଳ କ୍ଷୀର ସର ଛେନା ରାବିଡ଼ି ଆଦି ସହ ପଣା ଭୋଗ କରାଯାଉଛି। ମଧ୍ୟାହ୍ନ ଧୂପ ପରେ ଦଇତାପତିମାନେ ଏକ ବସ୍ତ୍ର ପରିଧାନ କରି ଗୋଷ୍ଠୀଗତ ଭାବେ ସେବା କରୁଛନ୍ତି। 108 ଜଳରେ ଯେଉଁ ମହାପ୍ରଭୁ ଗାଧୋଇଥିଲେ ସେଥିରେ ସବୁ ଓଦା ବସ୍ତ୍ର ମହାପ୍ରଭୁଙ୍କ ଶରୀର ଅଛି, ସେସବୁ ଜିନିଷ ଫିଟିବ ଏବଂ ଫିଟି ସାରିଲା ପରେ ମହାପ୍ରଭୁଙ୍କର ଅଣସର ନୀତି ମହାପ୍ରଭୁ ସେନା ସର ରାବିଡ଼ି ଫଳମୂଳ ବର୍ତ୍ତମାନ 15 ଦିନ ବର୍ତ୍ତମାନ ମହାପ୍ରଭୁଙ୍କ ପଥି ହିସାବରେ ଏସବୁ ଜିନିଷ ଦିଆଯିବ। ତେଣୁ ପର୍ଯ୍ୟାୟ କ୍ରମେ ମହାପ୍ରଭୁଙ୍କର ଅଣସର ନୀତିରେ ବହୁତ ଗୁଡ଼ିଏ ନୀତି ଅଛି, ଯେଉଁଥିରେ କି ମହାପ୍ରଭୁଙ୍କର ଶିରଙ୍ଗ ଫିଟିବ, ମହାପ୍ରଭୁଙ୍କର ସର୍ବାଙ୍ଗ ଫୁଲ ଲାଗି ହେବ, ମହାପ୍ରଭୁଙ୍କର ଓଷ ଲାଗି ହେବ। ସେପଟେ ଜୁନ 20 ରଥଯାତ୍ରା ନେଇ ଜୋରସୋରରେ ଚାଲିଛି ରଥ ନିର୍ମାଣ। 3 ରଥରେ ଖଦି ଓରା ପଡ଼ି 14 ନାହାକା ବୁଲିଛି। ଏହାପରେ ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ପରେ ଉଠିଛି ତୃତୀୟ ଭୂଇଁ। ସେପଟେ ବଡ଼ ପୋଟଳ ସହ 3 ପରସ୍ତ ପୋଟଳ ତିଆରି ହେଉଛି। ରଥରେ 13 ପରସ୍ତ ପୋଟଳ ଉଠିବାକୁ ଥିବାବେଳେ ଷଷ୍ଠ ଓ ସପ୍ତମ ବେଳେ ଲାଗିବ ପାରାଭାଡ଼ି। ସେପଟେ ଚିତ୍ରକରମାନେ ପାର୍ଶ୍ୱ ଦେବାଦେବୀ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ସିଂହାସନ ପ୍ରଭା ନାଟ ଗଡ଼ୁ ଓ ଚନ୍ଦ୍ରଶାଳୀ କାର୍ଯ୍ୟ ବି ଚାଲିଛି। ରଙ୍ଗ କାମ ଆରମ୍ଭ ହେଇଯାଇଛି, ସେପଟେ ସବୁ ରୂପ କାମ ଶେଷ ହେବ ପରେ ନାଟଗଡ଼ ମକର ଏସବୁ ରଙ୍ଗ ହେବ। ପ୍ରଭା ଆସିନି, ପ୍ରଭା ହେବ, ଚକା ହେବ, ଆହୁରି ଅନେକ କାମ ବାକି ଅଛି। ତଥାପି ଆମର 2 ଦିନିଆ କାମ ହେଉଥିବାରୁ ବହୁତ ଶୀଘ୍ର କାମ ହେଇଛି, ଯାହାକି ସ୍ନାନ ପୂର୍ଣ୍ଣିମାକୁ ଆମର 4 ନାକା ଉଠିବା କଥା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ଉଠିଯାଇଛି 4 ଦିନ ପୂର୍ବରୁ। ମହାପ୍ରଭୁଙ୍କର ପ୍ରଭା ଯେଉଁଠି ଆଉଜିକି ବସନ୍ତି, ପ୍ରଭା କାମ ବର୍ତ୍ତମାନ ହେଇନି, ସେଇଟା ମାଣ ଭାଇମାନେ ସବୁ ରେଡ଼ି କଲେ ଆମେ ତା ଦେହରେ ଖୋଦି ଆରମ୍ଭ କରାଯିବ। ସେ 4-5 ଦିନ ଭିତରେ ସେ ପ୍ରଭା ପଡ଼ିଯିବ। ସେପଟେ ଅନବସରରେ ମହାପ୍ରଭୁ ଥିବାରୁ ବ୍ରହ୍ମଗିରିରେ ଅଲରନାଥଙ୍କ ମନ୍ଦିରରେ ଜମିଛି ଭକ୍ତଙ୍କ ଭିଡ଼। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, News18 ଓଡ଼ିଆ।